ମହା ସଙ୍କଟ ବେଳେ ମହାପାପ ଭାରି ସାଂଘାତିକ ଲୋକ ପ୍ରଦୀପ କରୋନା ବେଳେ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା ସତ ଏ ମହାପାପର ନାହିଁ ପ୍ରାୟଶ୍ଚିତ ମହାଠକ ମହାଧୃତ ପ୍ରଦୀପ ପାଣିଗ୍ରାହୀ ଜନପ୍ରତିନିଧି ହୋଇ ଜନତାଙ୍କ ଜୀବନ ସହ ଖେଳିବାକୁ ଏ ଲୋକ ପଛାନ୍ତି ନାହିଁ ନିଯୁକ୍ତି ଦେବା ନାଁରେ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଟଙ୍କା ନେଇ ବଦନାମ ହୋଇଥିବା ପ୍ରଦୀପଙ୍କର ଆଉ ଏକ କାରନାମା ମଧ୍ୟ ସାମ୍ନାକୁ ଆସିଛି ଲୋକଙ୍କଠାରୁ ଟଙ୍କା ଠକେଇ ଅଭିଯୋଗରେ ଜେଲ୍ ହାୱା ଖାଇଥିବା ପ୍ରଦୀପ କରୋନା ସମୟରେ ଗଞ୍ଜାମବାସୀଙ୍କ ଜୀବନକୁ ବିପଦରେ ପକାଇବାକୁ କାଳେ ସାଂଘାତିକ ଷଡ଼ଯନ୍ତ୍ର କରିଥିଲେ ଯାହା ଉପରୁ ଏବେ ପରଦା ହଟାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ପାପର ତ ପ୍ରାୟଶ୍ଚିତ ଥାଏ କିନ୍ତୁ ମହାପାପର ପ୍ରାୟଶ୍ଚିତ ନଥାଏ ଆଉ ସେଭଳି ଏକ ମହାପାପ କାଳେ ପ୍ରଦୀପ କରୋନା ସମୟରେ କରିଥିଲେ କରୋନା ଭଳି ମହାସଙ୍କଟ ସମୟରେ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କୁ କୁମନ୍ତ୍ରଣା ଦେବାକୁ ଭରପୁର ପ୍ରୟାସ କରିଥିଲେ କିନ୍ତୁ ପ୍ରଦୀପଙ୍କ ଏଭଳି କୁମନ୍ତ୍ରଣାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିନଥିଲେ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ପ୍ରଦୀପ କରୋନା କାଳରେ ବାହାରେ ରହୁଥିବା ଗଞ୍ଜାମର ଲୋକଙ୍କୁ ଓଡ଼ିଶାକୁ ନ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବେଶ୍ କ୍ଷୁବ୍ଧ ହୋଇଥିଲେ ଜଣେ ଜନପ୍ରତିନିଧି ହୋଇ ପ୍ରଦୀପ କିଭଳି ଏପରି କହିପାରୁଛନ୍ତି ତାହାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ଜନତାଙ୍କ ସେବା ପାଇଁ ସୁଯୋଗ ମିଳିଛି ଏହାକୁ ହାତଛଡ଼ା ନ କରିବାକୁ ପ୍ରଶାସନିକ ଅଧିକାରୀ ଓ ତୃଣମୂଳ ସ୍ତରରେ ଥିବା ଜନପ୍ରତିନିଧିଙ୍କୁ କହିଥିଲେ ନବୀନ ଜନତାଙ୍କ ସେବାରେ ବ୍ୟକ୍ତିଗତ ସ୍ୱାର୍ଥ ଦେଖିଲେ ଏହା ମହାପାପ ହୋଇଥାଏ ଆଉ ପ୍ରଦୀପ ଏଭଳି ମହାପାପ କରିବାକୁ ଟିକିଏ ବି ପଛଘୁଞ୍ଚା କାଳେ ଦେଇନଥିଲେ ମୁଖ୍ୟମନ୍ତ୍ରୀ ତାଙ୍କର କଥା ନ ଶୁଣିବାରୁ ଶେଷରେ ସୋସିଆଲ ମିଡିଆରେ ଗଞ୍ଜାମବାସୀଙ୍କୁ ଭୟଭୀତ କରିବାକୁ ପଛାଇ ନଥିଲେ ପ୍ରଦୀପ ବାହାରୁ ଲୋକ ଆସିଲେ ଗଞ୍ଜାମ ଛାରଖାର ହୋଇଯିବ ବୋଲି ଲୋକଙ୍କୁ ବିଭିନ୍ନ ଉପାୟରେ କାଳେ ଡରାଇଥିଲେ ଏହା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତୃଣମୂଳ ସ୍ତରର ଜନପ୍ରତିନିଧି କରୋନା କାଳରେ ଜଣେ ଜଣେ ଦେବଦୂତ ସାଜି ଉଭା ହୋଇଥିଲେ ଯାହାଫଳରେ କରୋନା ଭଳି ମହାସଙ୍କଟକୁ ମୁକାବିଲା କରିବାରେ ରାଜ୍ୟ ସରକାର ସଫଳ ହୋଇଥିଲେ ଏବଂ ପ୍ରଦୀପ ନିଜ ଷଡ଼ଯନ୍ତ୍ରରେ ବିଫଳ ହୋଇଥିଲେ ଏହା ଭିତରେ ଚାକିରି ନାଁରେ ଲୋକଙ୍କୁ ଠକିବା ଅଭିଯୋଗରେ ଦଳରୁ ବହିଷ୍କୃତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ କିନ୍ତୁ ଏହି ନିଷ୍ପତ୍ତି ଆସିବା ପରଠାରୁ ରକ୍ତ ଚାଉଳ ଚୋବାଇବା ସହ ବିଜେଡ଼ିକୁ ଟାର୍ଗେଟ୍ କରୁଛନ୍ତି ପ୍ରଦୀପ ଲୋକେ ପୂର୍ବରୁ ପ୍ରଦୀପଙ୍କୁ ମହାଠକ ଭାବେ ଜାଣିଥିଲେ କିନ୍ତୁ ମହାଠକ ସହ ପ୍ରଦୀପଙ୍କର ଆଉ ଏକ ପରିଚୟ ହେଲା ମହାପାପି ଯିଏ ସୌମ୍ୟଙ୍କ ସହଯୋଗରେ ମିଡିଆରେ ନାଟକବାଜି କରି ସିମ୍ପାଥି ନେବାକୁ ମସୁଧା କରିଥିଲେ ଏହାଦ୍ୱାରା ପ୍ରଦୀପ ରାଜନୈତିକ ଫାଇଦା ହାସଲ କରିଥାନ୍ତେ ବୋଲି କୁହାଯାଉଛି କିନ୍ତୁ ଗଞ୍ଜାମରେ ପହଞ୍ଚିବା ପୂର୍ବରୁ ତାଙ୍କର ମହାପାପି ଅବତାର ସାମ୍ନାକୁ ଆସିସାରିଥିଲା ଲୋକଲଜ୍ଜା ଭୟରେ ଜନତାଙ୍କୁ ମୁହଁ ଦେଖାଇ ପାରିନଥିଲେ ପ୍ରଦୀପ ମିଡିଆରେ ମହାନାଟକ କରି ଯେଉଁ ମାଇଲେଜ୍ ନେବାକୁ ପ୍ରଦୀପ ଚାହୁଁଥିଲେ ତାହା ଏବେ ବୁମେରାଙ୍ଗ ହେବାକୁ ଯାଉଛି ଲୋକେ ଏବେ ପ୍ରଦୀପଙ୍କୁ ଛି ଛାକର କଲେଣି ଯେଉଁ ଲୋକ ବିପତ୍ତି ସମୟରେ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦିଏ ସେଭଳି ଲୋକକୁ ପାନେ ଦେବାକୁ ନିଷ୍ପତ୍ତି ନେଲେଣି ଗଞ୍ଜାମବାସୀ ଯାହା ପ୍ରଦୀପଙ୍କ ରାଜନୈତିକ କ୍ୟାରିୟରକୁ ଅନ୍ଧାରକୁ ଠେଲି ଦେଇଛି।